ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ। ମୁଁ ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଆପଣ ଯଦି ଆଧାର କାର୍ଡ଼ରେ ଏହି କାମ ନ କଲେ, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। ତେବେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୁଭଦ୍ରା ଯୋଜନା ଯାହାକି ସେପ୍ଟେମ୍ବର ମାସ 17 ତାରିଖରେ ମିଳିବାକୁ ଯାଉଛି, ଏହି ସୁଭଦ୍ରା ଯୋଜନା ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଆପ୍ଲାଏ ହୋଇନାହିଁ, ଯାହାକି ଅଗଷ୍ଟ ମାସ ଶେଷ ସପ୍ତାହରେ ଆପ୍ଲାଏ ହେବ। ତା ପୂର୍ବରୁ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପୂର୍ବରୁ ରେଡ଼ି କରି ରଖିଥାନ୍ତୁ। ଏହି ଡକୁମେଣ୍ଟ ଗୁଡ଼ିକ ହେଲା Aadhaar card, bank passbook, income certificate, ration card ଏବଂ ପାସପୋର୍ଟ। ଆପଣଙ୍କର ଆଧାର କାର୍ଡ଼ ଥିଲେ ମଧ୍ୟ ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ ମଧ୍ୟ ଏହି ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଛି ହେଲେ ସେହି ମୋବାଇଲ ନମ୍ବରଟି ଚାଲୁନାହିଁ, ତାହେଲେ ଆପଣ ମଧ୍ୟ ଆଉ ଗୋଟେ ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। ଯେଉଁମାନଙ୍କର ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ ଏବଂ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ପାଇପାରିବେ ନାହିଁ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ ଏବଂ ମୋବାଇଲ ନମ୍ବରଟି ଲିଙ୍କ କରିଦିଅନ୍ତୁ। ଏହା କଲେ ଆପଣ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ପାଇପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।